ମୁଁ କହି ତତେ ବିଦା କରିଦେବି ବିଦା କରିଦବ ତୁ ଯିବୁ ବା ମୋ ଉପରେ ଗରମ ପେଜ ପକେଇଲେ ମୋର ଘରୁ ଯିବାର ନାହିଁ ଯିବୁ ନାହିଁ ଯିବି ନାହିଁ ବା ଯିବୁ ନାହିଁ ଯିବି କଣ କଣ এই 120টা চপ্পল দেখলে ମୁଁ ପଳେଇବି ଯିବୁ ନାହିଁ ଏଠି ମୁଁ ଯୋଉ ମାଲ ଦେଖିଲିଣି ଆକୁ ଛାଡିକି ଯିବି ନାହିଁ ଯିବି ନାହିଁ ରେ ରାମା କଲେ ତୁ ଯେତେ ମନା ଯିବି ନାହିଁ ରେ ରାମା କଲେ ତୁ ଯେତେ ମନା ଯିବି ନାହିଁ ରେ ରାମା କଲେ ତୁ ଯେତେ ମନା ମନ ନାହିଁ ଆଉ ମନ ନାହିଁ ନା ମୁଁ ତୋର ବାହାଘର କରିବି ବାପା ସବେ ସବାକୁ ସାରି ତୋର ବାହାଘର